ବ୍ରହ୍ମପୁର ବ୍ରହ୍ମାନଗରର ଚର୍ଚ୍ଚିତ ସୁମିତ ତପସ୍ୱିନୀଙ୍କ ପାରିବାରିକ ବିବାଦରେ ନୂଆ ଟ୍ୱିଷ୍ଟ। ତପସ୍ୱିନୀଙ୍କ ଘର ପ୍ରବେଶ ପରେ ରାତି ଅଧରେ ଘର ଛାଡ଼ି ରାତିରେ ବାହାରେ ବୁଲିଲେ ଶ୍ୱଶୁର ପ୍ରମୋଦ କୁମାର ସାହୁ, ଆଣିଲେ ଜୀବନ ପ୍ରତି ବିପଦ ଥିବା ଅଭିଯୋଗ। ରାତିରେ ରାସ୍ତାରେ ବୁଲିବା ସହ ଭିଡ଼ିଓ ଜାରି କରି ଅସହାୟତା ପ୍ରକାଶ କରିଲେ ପ୍ରମୋଦ। କହିଲେ ପ୍ରଶାସନିକ ଅଧିକାରୀ ବେଆଇନ ଭାବେ ବୋହୂକୁ ଘରେ ପ୍ରବେଶ କରାଇଛନ୍ତି। କୋର୍ଟଙ୍କ ରାୟକୁ ନେଇ ସେ ଦ୍ୱନ୍ଦ୍ୱରେ ଥିଲେ, ବୁଝିବାକୁ ଚେଷ୍ଟା ବି କରିଥିଲେ, ହେଲେ ସେମାନେ ଇଚ୍ଛା ବିରୁଦ୍ଧରେ ତପସ୍ୱିନୀଙ୍କୁ ଘରେ ପୁରାଇଛନ୍ତି। ସେ ଆହୁରି ମଧ୍ୟ ଭିଡ଼ିଓ ମାଧ୍ୟମରେ କହିଛନ୍ତି, ନିଜକୁ ସୁରକ୍ଷିତ ନ ମଣି ଅଧରାତିରେ ଘର ଛାଡ଼ି ପଳାଇ ଆସିଛି। ପୂର୍ବରୁ ମୋ ବୋହୂ ମୋ ନାଁରେ ଓ ମୋ ପରିବାର ବିରୁଦ୍ଧରେ ଅନେକ ଅଭିଯୋଗ ଆଣିଛନ୍ତି, ଏଥିପାଇଁ ମୁଁ ଅତ୍ୟନ୍ତ ଭୟଭୀତ ଓ ଘର ଛାଡ଼ି ପଳାଇ ଆସିଛି। ତେଣୁ ପରବର୍ତ୍ତୀ ସମୟରେ ମୁଁ ଆଉ ଘରକୁ ବି ଫେରିବିନି। ଦର୍ଶକ ବନ୍ଧୁ, ବାଦ ବିବାଦ ପରେ ଶେଷରେ ଶ୍ୱଶୁର ଘରେ ପ୍ରବେଶ ତ କରିଥିଲେ ଡିମ୍ପଲ। ଦିନ ସମୟରେ ତପସ୍ୱିନୀ ଗତକାଲି ଘରେ ରହିବା ପ୍ରସଙ୍ଗ ଠିକ୍ଠାକ୍ ଥିଲାବେଳେ ଅପରାହ୍ନରେ ବିଗିଡ଼ି ଯାଇଥିଲା ସ୍ଥିତି। କୋର୍ଟ କେବଳ ମାସିକ 17,000 ଟଙ୍କା ପ୍ରଦାନ କରିଥିବା ବେଳେ ଘରେ ରହିବା ନେଇ କୌଣସି ଅନୁମତି ନଥିବା କହିଥିଲେ ଡିମ୍ପଲଙ୍କ ଶ୍ୱଶୁର। ସେପଟେ ଗ୍ରିଲରେ ତାଲା ପକାଇ ଦେଇଥିଲେ ପରିବାର ଲୋକେ, ଯାହା ଘଟଣାକୁ ପୁଣି ଏକ ଜଟିଳ ମୋଡ଼ରେ ପହଞ୍ଚାଇ ଦେଇଥିଲା। ଏନେଇ ପୁନଶ୍ଚ ପ୍ରଶାସନ ପାଖରେ ଅଭିଯୋଗ କରିଥିଲେ ତପସ୍ୱିନୀ। ରାତି ପ୍ରାୟ 9ଟାରେ ପ୍ରଶାସନିକ ଅଧିକାରୀ ବ୍ରହ୍ମାନଗର ଅଞ୍ଚଳରେ ପହଞ୍ଚିଥିଲେ, ଆଉ ଏହାପରେ SDPO, ସ୍ଥାନୀୟ IIC ତହସିଲଦାର ଓ ପ୍ରୋଟେକ୍ସନ ଅଫିସର ପହଞ୍ଚି ଡିମ୍ପଲଙ୍କୁ ଘର ଭିତରକୁ ଯିବା ନେଇ ଅନୁମତି ଦେଇଥିଲେ। ତେବେ ଘରେ ତାଲା ପକାଇଥିବା ଡିମ୍ପଲଙ୍କ ଶ୍ୱଶୁର ଘରେ ତାଲା ଖୋଲିଥିଲା ଏବଂ ସ୍ଥାନୀୟ ପ୍ରଶାସନିକ ଅଧିକାରୀଙ୍କ ସହ ଡିମ୍ପଲ ଗୃହ ପ୍ରବେଶ କରିଥିଲେ। ହେଲେ ଡିମ୍ପଲ ସିନା ଘରକୁ ଭିତରକୁ ପ୍ରବେଶ କଲେ, କିନ୍ତୁ ରାତି ଅଧରେ ଘର ଛାଡ଼ି ବାହାରକୁ ପଳାଇ ଆସିଥିଲେ ତପସ୍ୱିନୀଙ୍କ ଶ୍ୱଶୁର ପ୍ରମୋଦ କୁମାର ସାହୁ। ତେବେ ଦେଖାଯାଉ ବିବାଦରେ କେବେ ପୃଷ୍ଠ ପଡ଼ୁଛି, କେବେ ଶାନ୍ତିରେ ଘର ଭିତରେ ରହୁଛନ୍ତି ତପସ୍ୱିନୀ ଓରଫ ଡିମ୍ପଲ। ବ୍ୟୁରୋ ରିପୋର୍ଟ, DTV ଓଡ଼ିଆ। କେମିତି ରହିବ 2022ରେ ଆପଣଙ୍କ ଭାଗ୍ୟ? କେଉଁ ରାଶିରେ ରହିବ ସମସ୍ୟା? ଆଉ କିଏ ହେବେ ଲାଭବାନ? କେମିତି ରହିବ ମେଷରାଶି ଠାରୁ ମୀନରାଶି ପର୍ଯ୍ୟନ୍ତ ଆପଣଙ୍କ ଭାଗ୍ୟଫଳ? ଜାଣିବା ପାଇଁ ଦେଖନ୍ତୁ ଆମ କାର୍ଯ୍ୟକ୍ରମ 2022 ଭାଗ୍ୟଫଳ। 2022 ଭାଗ୍ୟଫଳ କେବଳ DTV ଓଡ଼ିଆରେ। DTV ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।